Hello friend, welcome back to my channel Charming Queen Sona. ତ ଆଜି ହେଲା ଡେ 13ର ଭିଡ଼ିଓ। ତ ମୁଁ ଆଜି ଅଛି ନେନା ମାମୁଁ ଘରେ। ତ ନେନା ତାର ଶୋଇକି ଉଠୁଛି, ହେଲେ ମୁଁ ଶୋଇକି ଉଠି ସାରିଲି ଆଉ ଏଠି ଟିକେ ନେନା ପାଖରେ ଆଉଥରେ ଶୋଉଛି, ଗାଧେଇ ବାଧେଇ ସାରିଲି। ଆଉ ଏଇଟା ପୁରା ଭୋର 6ଟାର ଭିଡ଼ିଓ ଦେଖାଉଛି। ତାପରେ ପଳେଇ ଆସିଲେ କାକିମା, ତାଙ୍କ ବୋଉ ତାଙ୍କର ରୋଷେଇ କରୁଛନ୍ତି ଆଉ ଏଠି ପିଠା ଭଜା ଏକା ସବୁ କରିଛନ୍ତି। ଟିକେ ମସ୍ତି ବି ଚାଲିଛି, ଯେହେତୁ ଝିଅ ବାପ ଘରକୁ ଆସିଛନ୍ତି ତ ଟିକେ ଖୁସି ଲାଗୁଛି ତାଙ୍କୁ। ତ ସେଥିପାଇଁ ଏଠି ପିଠା ଭଜା ହେଇଗଲା, ତ ଆମେ ତାକୁ ଖାଇବୁ ବୋଲି ଅପେକ୍ଷାରେ ଅଛୁ। ଆଉ ଆପଣମାନେ ଦେଖିପାରୁଥିବେ ସେ ସବୁ କେତେ ଖୁସି। ଆଉ ଇଏ କାକିମାଙ୍କ ବୋଉ ଆଉ ସିଏ ହେଲେ କାକିମା, ଆପଣମାନେ ଜାଣିଥିବେ ତ, ଆଗରୁ ଦେଖିଥିବେ। ଆଉ ମୁଁ ଶୋଇ ଉଠିକି ଦେଖନ୍ତୁ ମୋ ରୂପ, ମୁଁ କ'ଣ କରିଛି। ଡ୍ରେସ୍ ତ ପିନ୍ଧିନି, ଗୋଟେ ଲୁଗା ଭଳିଆ ଦେଖାଯାଉଛି ମୋତେ। ସେଆକୁ ତ ପିନ୍ଧେଇକି ବଇଛି। ଆଉ ମୁଣ୍ଡ ପୁରା ଝାମ୍ପୁରା, ଯେହେତୁ ଜାଗର ଗଲା ସେଥିପାଇଁ ମୁଣ୍ଡରେ ତେଲ ମରା ହେଇନି, ଆଜି ମରା ହେବ। ଆଉ ତ କାକିମାଙ୍କ ବାପା ମୁଁ ବସିକି ସାଙ୍ଗ ହେଇକି ପିଠା ଭଜା ଆଉ ମିଠା ଖାଇଦେଲୁ, ଆଉ ଜେଜେ ତାଙ୍କର ବି ଖାଇଦେଉଛନ୍ତି। ତ ଆମେ ଟିକେ ଖାଉଛୁ, ଏଇଟା ସକାଳର ଜଳଖିଆ ଚାଲିଛି। ଆଉ ପିଠା ସହିତ ପଳେଇ ଆସିଲା କିଛିଟା ମିଠା, ଆଉ ମୋର ତ ମିଠା ବହୁତ ଫେଭରେଟ୍, ତ ସେଥିପାଇଁ ମୁଁ 3 4ଟା ମିଠା ନେଇଆଇଲି। ଆଉ ସବୁ ଖାଇସାରିଲା ପରେ ଲାଷ୍ଟକୁ ଗୋଲାପଜାମୁ ଗୋଟେ ଖାଇଦେଲି। ଆଉ ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ପଳେଇ ଆଇଲି 4ଟା ବେଳକୁ। 4ଟା ବେଳକୁ ମୁଣ୍ଡ ଯେଉଁ ଝାମ୍ପୁରା କରିଦେଇଥିଲି, ତା ଦେହରେ ଟିକେ ତେଲ ମାରି ଦେଉଛନ୍ତି କାକିମା। ଆଉ କାକିମାଙ୍କର ମୋର ବସି ପଡ଼ିଛୁ ଆଉ ତେଲ ମାରୁଛୁ। ଆଉ ମୁଁ ଟିକେ ଚାହୁଁଛି ମୋ ଚୁଟି ଆଉ ଟିକେ ବଡ଼ ହଉ, ହେଲେ ହେଉନି ତ। ଆଉ ତା କିଛି ସମୟ ଛାଡ଼ି ମାଙ୍କଡ଼ ପଳେଇ ଆସିଲା। ମାଙ୍କଡ଼ ଆସି ସେ ସ୍କୁଲ ଛାତ ଉପରେ ବସିକି ତା ହାତକୁ ବଢ଼େଇ ଦେଉଛନ୍ତି ଆଉ ସେ ତାର ଖାଉଛି। ଆଉ ମୋତେ ଭାରି ଖୁସି ଲାଗୁଛି ଏତେ ପାଖରୁ ଦେଖିବାକୁ, ହେଲେ କିନ୍ତୁ ମୁଁ ଅଛି ଦୂରରେ। ଆଉ ମୁଁ ଟିକେ ପଳେଇ ଆସିଥିଲି ତାଙ୍କ ସ୍କୁଲକୁ, ଯେଉଁଟା ତାଙ୍କ ଘର ପାଖରେ। ଆଉ ଏଠି ଟିକେ ମସ୍ତି କରିଥିଲି ଛୋଟ ପିଲାଙ୍କ ସହିତ। ଆଉ ସେଠୁ ବାହାରିକି ଆସିଲା ବେଳକୁ ମାଙ୍କଡ଼ ବସିକି କାକିମାଙ୍କର ଥିଲା ଗୋଟେ ମାଟି ଆଳୁ, ତାକୁ ବସି ଖାଇଦେଉଛି। ଆଉ ପାଖରୁ ଦେଖୁଛି ତ ସେଥିପାଇଁ ପଳେଇ ଆଇଲି। ଆଉ ସେ ତାର ଖାଉଛି, ଆଉ ତାକୁ କ'ଣ କହେ, ଖାଇଲେଣି ତ। ଆଉ ରାତିରେ ଆମେ ଟିକେ ଚାଉମିନ ଖାଇଦେଇ ଆଜି ଦିନଟା ଶେଷ କରିଦେଲୁ। ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଥିବ, ଗୋଟେ like, comment and share and subscribe କରିଦେବେ। ରହୁଛି, ବାଏ ବାଏ। ଟିକେ ଷ୍ଟାଇଲ୍ ମାରୁଛି ମୁଁ।